ଆରେ ଦେଖୁଛ ନା ଆମ ଧାନରେ ଏଗୁଡ଼ା କି ପୋକ ଲାଗିଛି? ହଁ ତ ବିଲ ସାରା ନାଗିଛି, ଏଗା ଚାରିଆଡ଼େ ବିଲ ଧାନ ନଷ୍ଟ କରିଦେଉଛି। ତାହେଲେ ସବୁ ଧାନ ନଷ୍ଟ ହେଇଯିବ, କେମିତି କରିବା? ଫୁଲ ଦେଖିଲ ବୋଧେ ନୀଳାମ୍ବର ଭାଇ ତାଙ୍କ ବିଲରେ ଅଛନ୍ତି ବୋଧେ, ଡାକ ଡାକ। କଣ ହେଲା କିରେ କାଳିଆ, ଏତେ ଛାନିଆ ଡାକୁଛୁ? ନୀଳାମ୍ବର ଭାଇ ଧାନ କାମ କେମିତି କଳା ଆଉ ନାଳି ପଡ଼ିଯାଉଛି। ଆରେ ହଁ ରେ କାଳିଆ, ଏଗୁଡ଼ା ସବୁ ଗନ୍ଧି ପୋକ ଲାଗିଯାଇଛନ୍ତି। ଏ ବର୍ଷା ଦିନିଆ ଧାନ ଫସଲରେ ଗନ୍ଧି ପୋକ ହେଉଛି ମୁଖ୍ୟ ପୋକ। ଯେତେବେଳେ ଆମର ଧାନ କେଣ୍ଡାଟି ଫୁଟୁଛି, ଏଇ ଗନ୍ଧି ପୋକ ଛୋଟରୁ ବଡ଼ ଯେତେ ସବୁ ପୋକ ଅଛନ୍ତି, କ୍ଷୀର ଖାଇଲା ବେଳକୁ ଧାନ କେଣ୍ଡାଟି ସେ ତାର କ୍ଷୀରକୁ ଧାନଟାକୁ କଣା କରିକିରି ଏ ଶୋଷି ଦିଅନ୍ତି। ତେଣୁ ଧାନଟି କଳା ପଡ଼ିଯାଏ କିମ୍ବା ନାଲି ହେଇଯାଏ, ଯାହାଫଳରେ ଧାନଟି ଅଗାଡ଼ି ହେଇଯାଏ। ଏ ପୋକ ଅନାବନା ଘାସରେ ରହିଥାନ୍ତି, ତେଣୁ କିଆରିକୁ ସଫା କରିବା ସହିତ କିଆରି ଚାରିପଟେ ବି ସଫା ରଖିବାକୁ ପଡ଼ିବ। ଆଉ କ'ଣ କନେ ପୋକ ଲାଗିବ ନାହିଁ? ୟା ପାଇଁ ଆହୁରି ଗୋଟେ ଆମର ଦେଶୀ ଉପାୟ ଅଛି, ମାନେ ଏଇ ଯେଉଁ ବିଲରେ ଆମର ଗେଣ୍ଡା ଶାମୁକା ଅଛି, ସେଗୁଡ଼ା 10-15ଟି ଗେଣ୍ଡା ଶାମୁକା ଆଣି ତାକୁ ଛେଚି ଦେଇ ମାଟି ପାତ୍ରରେ ତାକୁ 2-3 ଦିନ ରଖିଦେବା। ରଖିଦେଲା ପରେ ପଚିଯିବ ସିଏ, ତ ସେଇ ଗେଣ୍ଡା ଶାମୁକାକୁ ପତଳା କନାରେ ବାନ୍ଧି ଧାନ ଗଛର ଉଚ୍ଚତାରେ ଏକରକୁ 10-15 ଜାଗାରେ ଖୁଣ୍ଟି ଗାଡ଼ିକିରି ସେ ପଚା ମାଂସକୁ ବାନ୍ଧିଦେବା। ତ ସେ ପଚା ମାଂସ ବାସ୍ନାରେ ଯେତେ ସବୁ ଗନ୍ଧି ପୋକ ଯାଇକି ସେଠି ସେ ଲାଗି ରହିବେ, ସେହି ସମୟରେ ଗନ୍ଧି ପୋକକୁ ଧରି ମାରିଦେବା। ଇଏ ତ ଗଲା ଭାଇ ଦେଶୀ ଔଷଧ କଥା, ୟା ଛଡ଼ା କ'ଣ ଆଉ କୌଣସି ଔଷଧ ନାହିଁ? ନିହାତି ଦରକାର, ନହେଲେ ଔଷଧ ପକାଇବା କିଛି ଦରକାର ନାହିଁ। ଯଦି ନିହାତି ଦରକାର ହେଉଛି ତାହେଲେ ଏକରକୁ 10 କିଗ୍ରା ମାଲାଥିଅନ୍ ବା କାର୍ବାରିଲ୍ ଗୁଣ୍ଡ ପ୍ରୟୋଗ କରିବାକୁ ପଡ଼ିବ। ନହେଲେ ମାଲାଥିଅନ୍ ଆଉ କାର୍ବାରିଲ୍ର ପାଣି ଔଷଧ ବି ଅଛି, 1 ଲିଟର ପାଣିରେ 2 ml ମିଶାଇ ତାକୁ ସ୍ପ୍ରେ କରିଦେଲେ ପୋକ ବି ଦମନ ହୋଇଯିବେ। ଏହା ଛଡ଼ା ଆଉ ଏକ ଔଷଧ ବି ମିଳୁଛି, ସୁବିଧାରେ ମିଳିବ, ଏଇଟା ଥାୟୋମେଥସ୍କାମ୍। 10 ଲିଟର ପାଣିରେ 2-2.5 ଗ୍ରାମ ବୋଳେଇ ତାକୁ ସ୍ପ୍ରେ କଲା ମାନେ ପୋକ ସବୁ ମରିଯିବେ, ପୋକ ଦମନ ହୋଇଯିବେ ଆଉ। ଯାହା ହଉ ନୀଳାମର ଭାଇ, ତୁମେ କୃଷି ବିଭାଗରୁ ଏସବୁ ଶିକ୍ଷା କରି ଆସି ଆମକୁ ଯାହା ଶିଖାଇଲ ସେଟା ବହୁତ ଭଲ ହେଲା। ଆଉ ଆଜି ମୁଁ ଯେମିତି ହେଲେ ବି ଗନ୍ଧି ପୋକ ମାରିବାର ବ୍ୟବସ୍ଥା କରିବି।